ମାଆର ଶୁଦ୍ଧିକ୍ରିୟା ସରିଯାଇଥାଏ। ମାଆର ସେ ଛୋଟ କୁମ୍ପିକୁ ନେଇ ପରସ୍ପର ସହିତ ଝଗଡ଼ା କରିଥାନ୍ତି ଦୁଇ ଭାଇ। ବଡ଼ ଭାଇ କହୁଛି, ମୁଁ ଘରର ବଡ଼, ତେଣୁ ଏ କୁମ୍ପିଟି ମୋର। ସାନ ଭାଇ କହୁଛି, ନା ନା ଭାଇ, ମୁଁ ମୋ ମାଆର ସବୁଠୁ ଗେହ୍ଲା ପୁଅ, ତେଣୁ ଏ କୁମ୍ପିଟି ମୋର। ତାଙ୍କର ଏ ଛୋଟ କୁମ୍ପି ପାଇଁ ଝଗଡ଼ା ଦେଖି ମୁରୁକି ମୁରୁକି ହସୁଥାନ୍ତି ତାଙ୍କର ଦୁଇ ସ୍ତ୍ରୀ। କାରଣ ଏ କୁମ୍ପିରେ କିଛି ପଇସା ନଥିଲା, ଥିଲା ଭରି ରହିଥିଲା ମାଆର ସେଇ ସ୍ନେହ ମମତା, ମାଆର କିଛି ଅଭୁଲା ସ୍ମୃତି। ତ ଠିକ୍ ଏତିକି ବେଳେ ବଡ଼ ଭାଇର ସ୍ତ୍ରୀ କୁହେ, ତୁମେ ଏକ ଛୋଟ କୁମ୍ପିଟେ ପାଇଁ ପରସ୍ପର ସହିତ ଝଗଡ଼ା କରୁଛ, କାହିଁକି ତୁମେ ଦୁଇ ଜଣ ଏକାଠି ରହିଯାଉନ? ଏ କଥା ଶୁଣିଲା ପରେ ଦୁଇ ଭାଇ ପରସ୍ପର କିଛି ସମୟ ମୁହଁକୁ ଅନେଇ ରହନ୍ତି ପରସ୍ପର। ଆଉ କିଛି ସମୟ ପରେ ବଡ଼ ଭାଇ କୁହେ, ହଉ ଠିକ୍ ଅଛି, ଆଜିଠୁ ଆମେ ଆଉ ସହରକୁ ଯିବାନି, ଆମେ ଦୁଇ ଜଣ ଏକାଠି ରହିବା। ଠିକ୍ ଏତିକି ବେଳେ ଗୋଟେ ଶବ୍ଦ ଶୁଭେ, ଆରେ ଆଇସ୍କ୍ରିମ୍ ନେବ ଆଇସ୍କ୍ରିମ୍, ଆରେ ଆଇସ୍କ୍ରିମ୍ ନେବ ଆଇସ୍କ୍ରିମ୍। ତ ଏ କଥା ଶୁଣିକିରି ଧଡ଼ ଧଡ଼ ହେଇ ଉଠି ପଡ଼େ ସାନ ଭାଇ ଆଉ ନିଜ ହାତରେ ଧରିଥିବା ସେ ଗୁମ୍ପିକୁ ବଢ଼େଇ ଦିଏ ବଡ଼ ଭାଇ ହାତକୁ ଆଉ କୁହେ, ଭାଇ ଜଲ୍ଦି ଜଲ୍ଦି ପଇସା ବାହାର କର, ନହେଲେ ମା ପଳେଇ ଆସିବ, ଆମକୁ ବାଡ଼େଇବ ଯେ, ଆମେ ପରା ଆଇସ୍କ୍ରିମ୍ ଖାଇବା। ହଠାତ୍ ଏତିକି ବେଳେ ତାଙ୍କ ଯେମିତି ଶୁଭିଲା, ଆରେ ମୋ କୁମ୍ପିରେ କ'ଣ ପାଇଁ ହାତ ମାରୁଛ? ତୁମେ ଦୁଇ ଜଣ ବାଳେଙ୍ଗା ହେଇଗଲାଣି, ତୁମକୁ ମୁଁ କେତେ ଥର ମନା କରିଛି ଏ କୁମ୍ପିରେ ହାତ ମାରିବନି ବୋଲି। ଯେତିକି ପଇସା ନେଇଛ ରୋକ ଠୋକ ସେତିକି ପଇସା ଆଣି ଏଥିରେ ଭରିବ, ନହେଲେ ତୁମକୁ ମୁଁ ମାଡ଼ ଦେବି। ସେ କଥା ମନେ ପକାଇ ଦୁଇ ଭାଇଙ୍କ ଆଖିରୁ ଝରିଗଲା ଦୁଇ ଠୋପା ଲୁହ। ହଁ, ଆଜି କୁମ୍ପି ଅଛି, ଏ କୁମ୍ପିରେ ଭରି ରହିଛି ମାଆର ଅନେକ ସ୍ମୃତି, କିନ୍ତୁ ସେ ମା ଆଜି ନାହିଁ। ଏକଥା ଶୁଣି, ଏକଥା ମନେ ପକାଇ କାନ୍ଦି ପକାନ୍ତି ଦୁଇ ଭାଇ ଆଉ ପରସ୍ପରକୁ କୁଣ୍ଢାଇ ପକାଇ କହନ୍ତି, ଆଜି ଏ କୁମ୍ପିକୁ ନେଇ ଆମେ ସାରା ଜୀବନ ଏକାଠି ରହିବା।